ପୁଣି ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ସେପ୍ଟେମ୍ବର 30ରେ ହେବ ଉପନିର୍ବାଚନ। ଭୋଟ ଗ୍ରହଣର 9 ଦିନ ପୂର୍ବରୁ ପ୍ରଚାର ହେବ। ପିପିଲି ଉପନିର୍ବାଚନ ପାଇଁ ସାନି ତାରିଖ ଘୋଷଣା। ହେଲେ ନିର୍ବାଚନ ଲଢ଼ିବେ ସେହି ପୁରୁଣା ପ୍ରାର୍ଥୀ, ବିଜେଡି ଟିକେଟରେ ଲଢ଼ିବେ ରୁଦ୍ର ମହାରଥୀ। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଆଶ୍ରିତ ପଟ୍ଟନାୟକ ଓ କଂଗ୍ରେସରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଲଢ଼ିବେ ନିର୍ବାଚନ। ସେପ୍ଟେମ୍ବର 30 ତାରିଖରେ ମତଦାନ, ଅକ୍ଟୋବର 3ରେ ଗଣତି, ଭୋଟ ଗ୍ରହଣର 9 ଦିନ ପୂର୍ବରୁ ପ୍ରଚାର ହେବ। ଅର୍ଥାତ୍ ସେପ୍ଟେମ୍ବର 20 ତାରିଖରୁ ପ୍ରାର୍ଥୀମାନେ ନିଜ ସପକ୍ଷରେ ପ୍ରଚାର କରିପାରିବେ। ଗତ ମାର୍ଚ୍ଚ 30 ଗାଇଡ୍ଲାଇନ୍ ଅନୁସାରେ ନିର୍ବାଚନ ପ୍ରଚାର ଅନୁମତି ମିଳିଛି। କରୋନା କଟକଣା ଭିତରେ ପ୍ରଚାର କରାଯିବ। ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ପାଇଁ ପ୍ରଚାର କରିବେ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ପ୍ରାର୍ଥୀଙ୍କ ସହ 5 ଜଣଙ୍କୁ ଅନୁମତି ମିଳିଛି। ଇଣ୍ଡୋର୍ ମିଟିଂରେ 30% କ୍ଷମତା ଅର୍ଥାତ୍ 200 ଲୋକରୁ କମ୍ ରହିବେ। ଆଉଟଡୋର୍ ଷ୍ଟାର୍ କ୍ୟାମ୍ପେନ୍ରେ 1000 ଲୋକଙ୍କ ଏକତ୍ରିତ ହେବାକୁ ଅନୁମତି ମିଳିଛି। ପିପିଲି ବାଇ ଇଲେକ୍ସନ୍ ଯେଉଁ ଡେଫର୍ ହୋଇଥିଲା ସେ ବାଇ ଇଲେକ୍ସନ୍ ଏବେ 30 ସେପ୍ଟେମ୍ବରରେ ଆଉ ଥରେ ହେବ, ଆଉ ଏହାର କାଉଣ୍ଟିଂ 3rd ଅକ୍ଟୋବରରେ ହେବ। ଏଣ୍ଟାୟାର ପ୍ରୋସେସ୍ ଅଫ୍ ଇଲେକ୍ସନ୍ ୱିଲ୍ ବି କମ୍ପ୍ଲିଟେଡ୍ ଅନ୍ 5th ଅକ୍ଟୋବର। ପିପିଲି ଉପନିର୍ବାଚନ ତାରିଖ ଘୋଷଣା ପରେ ବିଜେପି ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି, ପିପିଲିରେ ରାଜ୍ୟ ସରକାରଙ୍କ ପ୍ରତି ସ୍ଥାନୀୟ ଜନତାଙ୍କର ଆକ୍ରୋଶ ରହିଛି। ସରକାର ଲୋକଙ୍କ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଛନ୍ତି। ଫନି ସହାୟତାରେ ପାତର ଅନ୍ତର ବିଜେପିକୁ ଜିତିବାରେ ସହାୟକ ହେବ ବୋଲି ସେ କହିଛନ୍ତି। କଂଗ୍ରେସ କହିଛି ପିପିଲିରେ ଦଳ ବହୁତ ଭଲ କରିବ। ବିଜେଡି କହିଛି 40,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବ ଦଳ। ଲୋକମାନେ ପ୍ରଶ୍ନ କରୁଥିଲେ, ବିଜୁ ଜନତା ଦଳର ଯେଉଁ ନେତାମାନେ ଯାଉଥିଲେ ସେମାନଙ୍କୁ ପ୍ରଶ୍ନ କରୁଥିଲେ, ସେମାନଙ୍କୁ ଘର ଦେଖାଉଥିଲେ, କେଉଁଭଳି ଅବସ୍ଥାରେ ସେମାନେ ଅଛନ୍ତି ସେ ଘର ଦେଖାଉଥିଲେ। ଏବଂ ଆଉ ଯେତେବେଳେ 2 ମାସ ପରେ ପୁଣି ଇଲେକ୍ସନ୍ ହେଉଛି, ତେଣୁ ଲୋକମାନଙ୍କର ଯେଉଁ ଆକ୍ରୋଶ ସେତେବେଳେ ଥିଲା ଏବେ ମଧ୍ୟ ବଳବତ୍ତର ରହିବ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେଥିରେ ଜୟଯୁକ୍ତ ହେବ। ଆମେ ସମସ୍ତେ ପ୍ରସ୍ତୁତ 30 ତାରିଖ ନିର୍ବାଚନ ପାଇଁ। ଇଲେକ୍ସନ୍ କମିଶନ୍ ଯେଉଁ ଯେଉଁ ନୀତି ନିୟମ ତାକୁ ଅକ୍ଷର ଅକ୍ଷର ପାଳନ କରିବୁ, ନିର୍ବାଚନରେ ଲଢ଼ିବୁ। ଲଢ଼େଇ ଜୋରଦାର କ'ଣ, ଇଲେକ୍ସନ୍ ମାନେ ତ ଲଢ଼େଇ, ଇଲେକ୍ସନ୍ ମାନେ ହିଁ ଲଢ଼େଇ, କିନ୍ତୁ ଆମ ବିଜୁ ଜନତା ଦଳର ପ୍ରାର୍ଥୀ 40,000ରୁ ଅଧିକା ଭୋଟ ଜିତିବେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିପିଲି ଉପନିର୍ବାଚନ ରାଜ୍ୟର 3 ପ୍ରମୁଖ ରାଜନୈତିକ ଦଳ ପାଇଁ ପରୀକ୍ଷାର ବେଳ, ଯାହାକୁ ନେଇ ଉତ୍ସାହିତ 3 ଦଳର ପ୍ରାର୍ଥୀ। ପିପିଲିର ଜନସାଧାରଣ ଯେଉଁ ଆଶା ଆକାଂକ୍ଷାରେ ଥିଲେ କେଉଁଦିନ ତାରିଖ ଘୋଷଣା ହେବ ତାଙ୍କର ନୂତନ ନେତୃତ୍ୱ ବାଛିବା ପାଇଁ, ତାହାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି, ତାରିଖ ଘୋଷଣା ହୋଇଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଡେଲାଙ୍ଗ ପିପିଲିର ଗାଁ ଗାଁରେ ଶକ୍ତିକେନ୍ଦ୍ର ସ୍ତରରେ କାର୍ଯ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ। କଂଗ୍ରେସ ତାଙ୍କ ସହ ଲଢ଼ୁନି, କଂଗ୍ରେସ ତା ଷ୍ଟାଣ୍ଡ ଠିକ୍ ଅଛି ଏବଂ କଂଗ୍ରେସ ତା ଜାଗାରେ ଅଛି। ବିଜେଡି ବିଜେପି କଂଗ୍ରେସକୁ କେବେ ଆସିବ ନାହିଁ ସେଇଟାକୁ ଚେଷ୍ଟା ଜାରି ରଖିଛନ୍ତି। କେତେ ନମ୍ବରରେ କଂଗ୍ରେସ ରହିବ? 1 ନମ୍ବରରେ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ସାରା ଓଡ଼ିଶାରେ ଯେଉଁ ଭଲ ପାଇବା ରହିଛି, ଡେଲାଙ୍ଗ ପିପିଲିରେ ଯେଉଁ ଭଲ ପାଇବା ରହିଛି, ଏବଂ ମୋ ବାପାଙ୍କ ପାଇଁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ନିଶ୍ଚିତ ରୂପେ ବିଜୁ ଜନତା ଦଳକୁ ସହଯୋଗ କରିବେ ଏବଂ ମୋତେ ଭୋଟ ଦେଇକି ଜୟଯୁକ୍ତ କରିବାର ମୁଁ ସମ୍ପୂର୍ଣ୍ଣ ଭାବେ ଆଶା ରଖିଛି। 2019 ନିର୍ବାଚନରେ 11,000 ଭୋଟରେ ହାରିଥିଲେ ଆଶ୍ରିତ ପଟ୍ଟନାୟକ। ସେହିପରି କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଥିଲା ମାତ୍ର 5% ଭୋଟ। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ କୋଭିଡ୍ କଟକଣା ପାଇଁ ବିଳମ୍ବ ହୋଇଥିଲା ନିର୍ବାଚନ। 3 ଦଳ ପ୍ରାର୍ଥୀ ଚୂଡ଼ାନ୍ତ କରି ମଇଦାନକୁ ଓହ୍ଲାଇଥିଲେ। ହେଲେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଯୋଗୁଁ ସ୍ଥଗିତ ରହିଥିଲା ଉପନିର୍ବାଚନ। ନିର୍ବାଚନ କମିଶନ ସାନି ତାରିଖ ଘୋଷଣା କରି କେବଳ କଂଗ୍ରେସ ପ୍ରାର୍ଥୀ ନୋମିନେସନ୍ କରିବେ ବୋଲି କହିଥିଲେ। ଅଜିତଙ୍କ ଜାଗାରେ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ। ରାଜ୍ୟରେ ପୁଣି ଥରେ କୋଭିଡ୍ ଉପରମୁହାଁ ହେବାରୁ ନିର୍ବାଚନ ସ୍ଥଗିତ ରହିଥିଲା। ପିପିଲରୁ ଦୁର୍ଗାମାଧବ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।